ମୋ କଜଳ ପାଟି ମୋ ନାଲିଆ ପାଟି ଇଏ କଣ ଟାକି ଫୁଲ ମୋର ମନ ଖସିଛି ଇଏ କଣ ଯେମିତି ନାଉ ଡକ ସାପ ବେଙ୍ଗ ପିଇଦେଲା ପରେ ମଝି ମୁଟା ଅବସନି ସେଇ ଅବସ୍ଥା ହେଇଛି ବିରାଟ କାୟ ହଂସ ହେଇଛି କଣ ଆଖି ତ ତେଜି ନିବାରେ ଖାଇ ଗଲା ଦୁଃଖ ଏକା କରି ଚାଲି ଗଲୁ ସାଥୀ ଏକା ପୁରୁଣା ଖାତା ପରି ଦେଲୁ ତୁ ଚିରି ପୁରୁଣା ଖାତା ପରି ଦେଲୁ ତୁ ଚିରି ମୋ ପେଟ ହରା କଲା ବୋଲି କହୁଛୁ ଠକିଦେବି ତ ହରା ମନ ଖସେଇକି ଆଣି କୋଉଠି ପହଞ୍ଚେଇଛି ଦେଖିଲୁ ମୁଁ ଠକିଛି ତୁ କଣ ଦାଢ଼ି ନିଶ ଛାଡ଼ିକି ଫଜା ଭିଡ଼ା ଆଗର ଭଳିଆ ବୁଲଥାନ୍ତୁ ବାହାରି ହେଇଥାନ୍ତୁ ଭଲ ହେଇଥାନ୍ତା ମୁଁ ପରିଶ୍ରମ କରି ତାକୁ ହରମୋନ ଖସେଇକି ଆଣିକି ଜାଗା ମୁଣ୍ଡରେ ଛାଡ଼ିଲି